ଗୋଟେ ମେଳାରେ ମଉସା ଜଣେ ବେଲୁନ୍ ବିକ୍ରି କରୁଥିଲେ। ତାଙ୍କ ପାଖରେ ଧଳା, କଳା, ନାଲି, ସବୁଜ ଆଦି ଅନେକ ରଙ୍ଗର ବେଲୁନ୍ ଥାଏ। ଯେତେବେଳେ ତାଙ୍କ ବିକ୍ରି କମିଯାଏ, ସେ କ'ଣ କରନ୍ତି ନା ହିଲିୟମ୍ ଗ୍ୟାସ୍ ଭର୍ତ୍ତି ବେଲୁନ୍ଟିଏ ଉପରକୁ ଛାଡ଼ି ଦିଅନ୍ତି। ଯେତେବେଳେ ଏହି ଦୃଶ୍ୟ ପିଲାମାନେ ଦେଖନ୍ତି, ବେଲୁନ୍ କିଣିବା ପାଇଁ ତାଙ୍କ ପାଖକୁ ଧାଇଁ ଆସନ୍ତି। ଦିନେ ଗୋଟେ ଛୋଟ ପିଲାଟିଏ ଆସି ମଉସାଙ୍କୁ ପଚାରିଲା, ଆଚ୍ଛା ମଉସା, ଆପଣ ଯଦି କଳା ବେଲୁନ୍ଟିଏ ଛାଡ଼ିଦେବେ, ସିଏ କ'ଣ ଉପରକୁ ଉଠିଯିବ? ମଉସା ଟିକେ ହସିକି କହିଲେ, ନାଇଁରେ ବାବୁ, ବେଲୁନ୍ର କଲର୍ ନୁହେଁ, ନିର୍ଭର କରେ ସେ ବେଲୁନ୍ରେ କ'ଣ ଅଛି। ଯଦି ବେଲୁନ୍ ଭିତରେ ହିଲିୟମ୍ ଗ୍ୟାସ୍ ଅଛି, ତାହେଲେ ବେଲୁନ୍ଟି ଉପରକୁ ଉଠିଯିବ। ଯଦି ଗ୍ୟାସ୍ ନାହିଁ, ତାହେଲେ ତଳେ ପଡ଼ି ରହିବ। ଆଜ୍ଞା, ବେଲୁନ୍ଟିଏ ପାଇଁ ଯାହା, ଆମ ସମସ୍ତଙ୍କ ଜୀବନ ପାଇଁ ତାହା। ଆପଣ ଯେକୌଣସି କାମରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଯଦି ସେ କାମର ଜ୍ଞାନ କୌଶଳ ଆପଣଙ୍କ ଭିତରେ ଅଛି, ତାହେଲେ ଆପଣ ଉପରକୁ ଉଠିବେ। ଯଦି ଆପଣଙ୍କ ଭିତରେ ସେ ଜ୍ଞାନ ଏବଂ କୌଶଳର ଅଭାବ ଅଛି, ତାହେଲେ ଆପଣ ସେଇ ଜାଗାରେ ହିଁ ପଡ଼ି ରହିବେ, ଉପରକୁ ଉଠିପାରିବେ ନାହିଁ।